ଏବେ ଦେଖ ପଟିଆକୁ ଲିପୁ ଆଉଛି ତା ବୋଉନି ନା ପଟେଇଛି ବଜାରକୁ ସଉଦା ପାଇଁ ତାର କିଛି ମନେ ପଡେ ନା ଚାଲ ଆମେ ତାକୁ ଡାକିଆ ତାର କିଛି ମନେ ଅଟକେଇଦବା ତାର କିଛି ମନେ ପଡିବ ତା ଘରକୁ ତା ବୋଉ ମାରିବ ପ୍ରେମ ମଜା ହବ ପଟିଆ ବୋ ଲିପୁ ଶୁଣ ରହିଯା କଣ ତୁ ଭଲ ପାଠ ପଢୁ କାଳେ ମୁଁ ଶୁଣିଛି ପାଠ ପଢେ ମୋ ବୋଉ ମତେ ଚଉଦା କଥା କହିଛି ମୋର ମନ ରହିବ ଜାଣିଛୁ ନା ତୋ ବୋଉ ମାରେ ତୋ ବୋଉ ଭଲ ଛୋଡ଼ିତେଲ ଏମିତି କାହିଁ ହଉଛ ମ କଣ କହୁଛୁ ତୁ କଣ କହୁଛୁ କଣଟା କହୁଥିଲା ମୋର ହିଁ ମନେ ପଡୁନି ମନେ କହିବୁ ନା ମୁଁ ଫେର ମୋ ବୋଉ ମାରିବ ଘରକୁ ଯା ନା ଭଲ କଣ କରିବୁ ଇଆଡେ ପଳା ଆସି ପଇସାରେ ନା କଣ ଦିଟା ଖାଇ